ପ୍ରଭୁଙ୍କ ପ୍ରସାଦ ଖାଇ ପୁରା ମନ ବୁଝିଗଲା। ପାର୍ଟ 2ରେ ତ ଦେଖିଥିବେ, ଚାଟ୍, ଦହିବରା, ଆଇସ୍କ୍ରିମ୍ କେତେ କ'ଣ ଖାଇଥିଲୁ। ସେସବୁ ଖାଇଲେ କ'ଣ ମନ ବୁଝେ ନା ପେଟ ଭରେ? ନାଁକୁ ତ ଖାଇବା କଥା। ଯେହେତୁ କିଛି ଖାଇନଥିଲୁ ସକାଳୁଠୁ, ସେଥିପାଇଁ ଖାଇଦେଲୁ। ଆଉ ଖାଇ ଖୁଆ ସାରି ସେଠୁ ବାହାରି ଆସିଥିଲୁ ସ୍ୱାମୀଙ୍କ ସାଙ୍ଗଙ୍କ ଘରକୁ। ଯେହେତୁ ନୂଆବର୍ଷ ଉପଲକ୍ଷେ ତାଙ୍କର ମହୋତ୍ସବଟି ହେଉଥିଲା, ସ୍ୱାମୀକି ସେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ। ଆସିକି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଦର୍ଶନ ସାରି ସିଏ ତାଙ୍କର ଯାଇ ତାଙ୍କ ସାଙ୍ଗଙ୍କ ସହିତ କଥା ହେବା ପାଇଁ ଲାଗିଲେ। ଯେହେତୁ ତାଙ୍କ ସାଙ୍ଗଙ୍କ ଘରେ ଆଜି ମହୋତ୍ସବ ଅଛି, ସେ ତ ବହୁତ ବ୍ୟସ୍ତ ଥିବେ ନା, ତାଙ୍କ ସହିତ ବେଶୀ ଟାଇମ୍ ବିତେଇବା ପାଇଁ ସମୟ କାହିଁ? ସେ ତାଙ୍କ କାମରେ ବ୍ୟସ୍ତ ରହିଗଲେ। ଆମେ କିଛି ସମୟ ଅପେକ୍ଷା କଲା ପରେ ଯାଇକି ପ୍ରସାଦ ସେବନ କରିବା ପାଇଁ ବସିଗଲୁ। ପ୍ରସାଦ ସେବନ ପରେ ଯୋଉ ଆନନ୍ଦ, ଆହା! କୋଉମାନେ ନୂଆବର୍ଷରେ ପ୍ରସାଦ ସେବନ କରୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।